କଣ ଖାଇବୁ ସକାଳେ? ମାଛ ଭଜା। ଆଉ କଣ ଖାଇବୁ? ପଖାଳ। ଆଜି ମୋ ପୁଅର ମାଛ ଭଜାକୁ ପଖାଳ ଭାତ ଖାଇବାରେ ବହୁତ ଇଚ୍ଛା ଥିଲା। ସେଥିଲାଗି ମୁଁ ପୋହଳା ମାଛର ଗୋଟେ ବଢ଼ିଆ ଆଇଟମ୍ ବନାଇଥିଲି। ପ୍ରଥମେ ପୋହଳା ମାଛକୁ ଧୋଇ ସେଥିରେ ଲୁଣ ହଳଦୀ ଗୋଳାଇ ଅଳ୍ପ ତେଲ ଦେଇ ତାୱାରେ ଫ୍ରାଏ କରିନେଲି। ମାଛରେ ଦୁଇ ପ୍ରକାର ଫ୍ଲେଭର ଦେବା ଲାଗି ଆମେ ଦୁଇ ପ୍ରକାର ମସଲା ପେଷ୍ଟ ବନାଇ ନେବା। ସେଥିରେ ଗୋଟେ ହେଲା ସୋରିଷ, ରସୁଣ, କଞ୍ଚା ଲଙ୍କା, ଅଳ୍ପ ଜିରା ପକାଇ ପେଷ୍ଟ ବନାଇ ସେଥିରେ ଲୁଣ, ହଳଦୀ, ଚିନି, ତେନ୍ତୁଲି ମଣ୍ଡ ଦେଇ ଗୋଳାଇ ରଖିନେବା। ଏପଟେ ଅନ୍ୟପଟେ ଆଉ ଗୋଟିଏ ମସଲା ପ୍ରିପେୟାର କରିବା। ଅଦା, ପିଆଜ, ରସୁଣ ମସଲା ଗୋଟେ ପ୍ରିପେୟାର କରିବା। ତା ଦେହରେ ସେମିତି ଲୁଣ, ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ ଦେଇ ଆମେ ତାକୁ ଗୋଳାଇ ରଖିନେବା। ତାପରେ ମାଛ ଦେହରେ ଆମେ ଗୋଟେ ପଟରେ ସୋରିଷ ମସଲା ଏମିତି ଲଗାଇ ନେବା। ଭଲ ଭାବରେ ସୋରିଷ ମସଲା ଲଗାଇବା ପରେ ତାକୁ ଓଲଟାଇ ଦେବା। ଅନ୍ୟ ପଟରେ ସେମ୍ ପ୍ରୋସେସ୍ରେ ଆମେ ପିଆଜ ରସୁଣ ବଟା ଲଗାଇ ନେବା। ଭଲ ଭାବରେ କଭର୍ କରିକି ତାକୁ ଏଭଳି ଭାବରେ ଲଗାଇ ନେବା। ଲଗାଇଲା ପରେ ତାକୁ ଲେଉଟାଇ ଦେବା। ତାକୁ ଲେଉଟାଇ ଦେଲା ପରେ ଆମର ଦେଖନ୍ତୁ, ପ୍ରିପେୟାର ହେଇଗଲା ପୋହଳା ମାଛ ଭଜା, ଯାହା ଦେହରେ ଆପଣ ଦୁଇ ପ୍ରକାର ଫ୍ଲେଭର୍ ପାଇବେ। ଗୋଟେ ପଟେ ଖଟା ମିଠାର ଫ୍ଲେଭର୍ ପାଇବେ ଆଉ ଗୋଟେ ଲୁଣିଆ। ଟୁ ଇନ୍ ୱାନ୍ ପୋହଳା ମାଛ ଫ୍ରାଏ। ଦେଖନ୍ତୁ, କେତେ ସୁନ୍ଦର ଫ୍ରାଏ ହେଇଛି। ବାବା ଆସିଗଲା। କଣ ଆସିଗଲା? ପଖାଳ। ଆଉ ମାଛ। ଷ୍ଟାର୍ଟ କରିବା।